ଜୟ ଜଗନ୍ନାଥ। ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଶରୀରର କେଉଁ ଅଂଶରେ କଳା ଯାଇଥିଲେ ଆମକୁ କେଉଁ ସଂକେତ ମିଳିଥାଏ ସେ ବିଷୟରେ ଜଣାଇବି। ଏହି ଭିଡ଼ିଓରେ ମୁଖ୍ୟତଃ ମୁଁ ଆପଣମାନଙ୍କୁ ଶରୀରର 20ଟି ଜାଗାରେ କଳା ଯାଇଥିଲେ ଆମକୁ କେଉଁ ଶୁଭ ବା ଅଶୁଭ ସଂକେତ ମିଳିଥାଏ ସେହି ବିଷୟରେ ଆଲୋଚନା କରିବି। ନମ୍ବର 1, ଯେଉଁ ବ୍ୟକ୍ତିର ଅଣ୍ଟାରେ କଳା ଯାଇଥାଏ ସେ ବ୍ୟକ୍ତିର ଜୀବନ ସବୁବେଳେ ସମସ୍ୟା ମଧ୍ୟରେ ଘେରି ହୋଇ ରହିଥାଏ। ନମ୍ବର 2, ପିଠି ଉପରେ କଳା ଯାଇଥିଲେ ସେହି ବ୍ୟକ୍ତିମାନେ ରୋମାଣ୍ଟିକ୍ ହୋଇଥାନ୍ତି। ସେମାନେ ଭ୍ରମଣଶୀଳ ମଧ୍ୟ ହୋଇଥାନ୍ତି। ଏହି ବ୍ୟକ୍ତିମାନେ ଖର୍ଚ୍ଚ ବହୁତ କରିଥାନ୍ତି। ନମ୍ବର 3, ଯେଉଁ ବ୍ୟକ୍ତିଙ୍କର ଆଙ୍ଗୁଠିରେ କଳା ଯାଇଥାଏ ସେମାନେ କାର୍ଯ୍ୟକୁଶଳ ଓ ନ୍ୟାୟପ୍ରିୟ ହୋଇଥାନ୍ତି। ନମ୍ବର 4, ଯେଉଁ ବ୍ୟକ୍ତିମାନଙ୍କର ତର୍ଜନୀ ବା ବିଶି ଆଙ୍ଗୁଠିରେ କଳା ଯାଇଥାଏ ସେ ବ୍ୟକ୍ତିମାନେ ଗୁଣବାନ, ଧୈର୍ଯ୍ୟବାନ ଏବଂ ଧନବାନ ହୋଇଥାନ୍ତି, କିନ୍ତୁ ଶତ୍ରୁଙ୍କ ଦ୍ୱାରା ପୀଡ଼ିତ ମଧ୍ୟ ହୋଇଥାନ୍ତି। ନମ୍ବର 5, ଯେଉଁ ବ୍ୟକ୍ତିମାନଙ୍କର ମଝି ଆଙ୍ଗୁଠିରେ କଳା ଯାଇଥାଏ ସେମାନେ ଉତ୍ତମ ଫଳଦାୟୀ ହୋଇଥାନ୍ତି। ସେମାନେ ସୁଖୀ ହୋଇଥାନ୍ତି ଏବଂ ସେମାନଙ୍କ ଜୀବନ ଶାନ୍ତିପୂର୍ଣ୍ଣ ରହିଥାଏ। ନମ୍ବର 6, ଯେଉଁ ବ୍ୟକ୍ତିଙ୍କର ବାମ ହାତରେ କଳା ଯାଇଥାଏ ସେ ବ୍ୟକ୍ତି ଖର୍ଚ୍ଚିତ ସ୍ୱଭାବର ହୋଇଥାନ୍ତି, କିନ୍ତୁ ବାମ ହାତର ଉପରି ଭାଗରେ ଯଦି କଳା ଯାଇଥାଏ ସେ ବ୍ୟକ୍ତି କଞ୍ଜୁସ ହୋଇଥାନ୍ତି। ନମ୍ବର 7, ଯେଉଁ ବ୍ୟକ୍ତିମାନଙ୍କର ଅନାମିକା ଆଙ୍ଗୁଠିରେ କଳା ଯାଇଥାଏ ସେ ବ୍ୟକ୍ତିମାନେ ଜ୍ଞାନୀ, ଧନୀ ଏବଂ ପରାକ୍ରମୀ ହୋଇଥାନ୍ତି। ନମ୍ବର 8, ଯେଉଁ ବ୍ୟକ୍ତିମାନଙ୍କର କନିଷ୍ଠା ଆଙ୍ଗୁଳି ଉପରେ କଳା ଯାଇଥାଏ ସେ ବ୍ୟକ୍ତିମାନେ ସମ୍ପତ୍ତିବାନ ହୋଇଥାନ୍ତି, କିନ୍ତୁ ତାଙ୍କ ଜୀବନ ସବୁବେଳେ ଦୁଃଖମୟ ହୋଇଥାଏ। ନମ୍ବର 9, ଯେଉଁ ବ୍ୟକ୍ତିମାନଙ୍କର ଗାଲରେ ନାଲି କଳା ଯାଇଥାଏ ଏହା ଶୁଭ ଫଳ ଦେଇଥାଏ। ଯେଉଁ ବ୍ୟକ୍ତିମାନଙ୍କର ବାମ ଗାଲରେ କଳା କଳା ଯାଇଥାଏ ସେ ବ୍ୟକ୍ତିମାନେ ନିର୍ଧନ ହୋଇଥାନ୍ତି। ଯେଉଁ ବ୍ୟକ୍ତିମାନଙ୍କର ଡାହାଣ ଗାଲରେ କଳା କଳା ଯାଇଥାଏ ସେ ବ୍ୟକ୍ତିମାନେ ଧନୀ ହୋଇଥାନ୍ତି। ନମ୍ବର 10, ଯେଉଁ ଲୋକମାନଙ୍କର ଡାହାଣ ହାତରେ କଳା ଯାଇଥାଏ ସେମାନେ ପ୍ରତିଷ୍ଠିତ ଓ ବୁଦ୍ଧିମାନ ହୋଇଥାନ୍ତି। ଲୋକ ତାଙ୍କର ଆଦର କରିଥାନ୍ତି। ନମ୍ବର 11, ଯେଉଁ ବ୍ୟକ୍ତିମାନଙ୍କର ମଥାର ମଧ୍ୟଭାଗରେ କଳା ଯାଇଥାଏ ଏହା ତାଙ୍କର ନିର୍ମଳ ପ୍ରେମର ସଂକେତ ଅଟେ। ଯେଉଁ ବ୍ୟକ୍ତିମାନଙ୍କର ମଥାର ଡାହାଣ ପଟେ କଳା ଯାଇଥାଏ କୌଣସି ବିଷୟରେ ନିପୁଣତା ଦର୍ଶାଇଥାଏ, କିନ୍ତୁ ମଥାର ବାମ ପଟେ କଳା ଯାଇଥିଲେ ସେହି ବ୍ୟକ୍ତିମାନେ ଅଳ୍ପ ଖର୍ଚ୍ଚ କରିଥାନ୍ତି। ନମ୍ବର 12, ଯେଉଁ ବ୍ୟକ୍ତିମାନଙ୍କର ପାଦ ତଳେ କଳା ଯାଇଥାଏ ସେହି ବ୍ୟକ୍ତିମାନେ ଘରଠାରୁ ଦୂରରେ ରହିଥାନ୍ତି ଏବଂ ଜୀବନରେ ବହୁତ ବଡ଼ ସଫଳତା ପାଇଥାନ୍ତି। ନମ୍ବର 13, ଯେଉଁ ବ୍ୟକ୍ତିମାନଙ୍କର ଡାହାଣ ଆଖି ଡୋଳାରେ କଳା ଯାଇଥାଏ ସେ ବ୍ୟକ୍ତିମାନଙ୍କର ବିଚାର ଉଚ୍ଚ ହୋଇଥାଏ। ଯେଉଁ ବ୍ୟକ୍ତିମାନଙ୍କର ବାମ ଆଖି ଡୋଳାରେ କଳା ଯାଇଥାଏ ସେମାନେ ଟିକେ ଭାବୁକ ହୋଇଥାନ୍ତି। ନମ୍ବର 14, କାନ ଉପରେ କଳା ଯାଇଥିବା ବ୍ୟକ୍ତି ଅଳ୍ପ ଆୟୁ ହେବାର ସଂକେତ ଦେଇଥାଏ। ନମ୍ବର 15, ନାକ ଉପରେ କଳା ଯାଇଥିଲେ ବ୍ୟକ୍ତି ପ୍ରତିଭା ସମ୍ପନ୍ନ ଓ ସୁଖୀ ହୋଇଥାନ୍ତି। ମହିଳାମାନଙ୍କ ନାକ ଉପରେ କଳା ଯାଇଥିଲେ ସେମାନେ ସୌଭାଗ୍ୟଶାଳୀ ହେବାର ସୂଚନା ଦେଇଥାଏ। ନମ୍ବର 16, ଓଠ ଉପରେ କଳା ଯାଇଥିବା ବ୍ୟକ୍ତି ବହୁତ ପ୍ରେମୀ ହୃଦୟର ହୋଇଥାନ୍ତି। ଓଠ ତଳେ କଳା ଯାଇଥିବା ବ୍ୟକ୍ତି ଗରିବ ହୋଇଥାନ୍ତି। ନମ୍ବର 17, ମୁହଁରେ କଳା ଯାଇଥିଲେ ଉଭୟ ସ୍ତ୍ରୀ ଓ ପୁରୁଷ ସୁଖୀ ହୋଇଥାନ୍ତି, ଭାଗ୍ୟ ଧନୀ ହୋଇଥାଏ ଏବଂ ତାଙ୍କ ଜୀବନସାଥୀ ଭଲ ମିଳିଥାନ୍ତି। ନମ୍ବର 18, ଯେଉଁ ବ୍ୟକ୍ତିମାନଙ୍କର କହୁଣୀରେ କଳା ଯାଇଥାଏ ସେ ବ୍ୟକ୍ତିମାନେ ବିଦ୍ୱାନ ହୋଇଥାନ୍ତି। ନମ୍ବର 19, ଯେଉଁ ସ୍ତ୍ରୀ ଲୋକମାନଙ୍କର ହୃଦୟରେ କଳା ଯାଇଥାଏ ସେମାନେ ସୌଭାଗ୍ୟବତୀ ହୋଇଥାନ୍ତି। ଯଦି ସ୍ତ୍ରୀ ଲୋକମାନଙ୍କର ହୃଦୟର ଡାହାଣ ପଟେ କଳା ଯାଇଥାଏ ଏହା ଶୁଭ ସଂକେତ ଅଟେ। ନମ୍ବର 20, ଯେଉଁ ବ୍ୟକ୍ତିମାନଙ୍କର ପେଟରେ କଳା ଯାଇଥାଏ ସେମାନେ ଭୋଜନ ପ୍ରିୟ ଏବଂ ମିଠା ଖାଇବାକୁ ଅଧିକ ପସନ୍ଦ କରିଥାନ୍ତି।